ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ତ ଆପଣମାନେ ତ ଜାଣିଛନ୍ତି, ମୁଁ ଅଛି ଏବେ ମୋ ପିଇସୀ ମାଆଙ୍କ ଘରେ। ତ ମୋ ପିଇସୀ ମାଆଙ୍କ ଘର ହେଉଛି ଭଦ୍ରକର ଥାନା ଛକ ପାଖରେ। ଆସନ୍ତୁ ଜାଣିବା ଥାନା ଛକର ରହସ୍ୟ। ଏ ଘର 1928 ଖ୍ରୀଷ୍ଟାବ୍ଦରେ 1952 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଜାତୀୟ ଆନ୍ଦୋଳନ କେନ୍ଦ୍ର ହୋଇ ରହିଥିଲା। 1930 ଖ୍ରୀଷ୍ଟାବ୍ଦରେ, 1932 ଓ 1942ରେ ଏ ଘର ଇଂରେଜ ସରକାର ଅଧିକାର କରି ହାତକୁ ନେଇଥିଲେ। ତ 1942ରେ ଏ ଘର ଏସବୁ ଜେଲରେ ପରିଣତ ହୋଇ ରହିଥିଲା ଓ ଏଠାରେ ରାଜନୈତିକ ବନ୍ଦୀମାନଙ୍କୁ ରଖା ହୋଇ ରହିଥିଲା। ମହାତ୍ମା ଗାନ୍ଧୀ ଏହି ଘରେ ଥରେ 1927 ଡିସେମ୍ବର 16ରେ ଓ ଆଉ ଥରେ 1934 ଜୁଲାଇ 7ରେ ଅବସ୍ଥାନ କରି ରହିଥିଲେ। ସେବେଠାରୁ ଏ ତାଙ୍କୁ ମନେ ରଖିବା ପାଇଁ ତ ଏଠି ମହାତ୍ମା ଗାନ୍ଧୀଙ୍କ ପ୍ରତିଛବି ସବୁ ରଖାଯାଇଛି, ତ ତାଙ୍କୁ ମନେ ରଖିବା ପାଇଁ। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ତ ଭିଡ଼ିଓଟିକୁ ଲାଇକ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।